नमो भगवते वासुदेवाय। नमो नृसिंह चरण अनादि परम कारण। जाविनु आदि मध्यांत विचारे न घटे जगत। इंद्रिय अर्थ जे जानाई सोते जे नित्य प्रकाशई। आनंद मने वेद सार ब्रह्मारे जे कला विस्तार। जाहार रूप हृदय चिंती वेद पुरुष न जानती। मूर्तिका विकार जे मंत जलरे हुई कल्पित। जले उपल बुद्धि करी मृग तृष्णारे जेन्हे बारी। रूप रूप स्थिति तीनी जार गोचरे अनुमानी। स्वभावे नोहे सेते मंत ए सांख्य योगींकर मत। आत्म प्रकाशे सदा थाई निरस्त कुह कबुलाई। सत्य परमानंद हरि जा भावे भव सत्य करी। एमंत सत्य रूप जार तापादे मोर नमस्कार। तार चरण नित्य ध्यान करी तरंती साधु जन। से कृष्ण पाद हृदय धरी प्रबंधे गीत नाद करी। अशेष जनकर हिते कहई रस जगन्नाथे। निर्मल मुनिकर मते हरिचरित भागवते। कहिबी अछि जेते गुण सुजने सावधाने सुण। कपट धर्म जहि नाही परम शास्त्र ए बोलाई। जे साधु जनकर धर्म माया वर्जित शुद्ध कर्म। से धर्म जहि अनुमानी एणे संसारे जेते ज्ञानी। नाही तांकर अहंकार सहिष्णु भूते दया पर। तांक विचारे धर्म जेते शुण कहिबा दृढ़ चिते। लक्ष्य लक्ष्य जेते प्राणी बुध विचारे परिमाणी। से वस्तु अच्छी जहि पुरी जहा चिंतन्ति ब्रह्मचारी। श्रवण मात्रे मोक्ष पाई तापत्री तय क्षय जाई। हृदय बसई तक्षण अनादि प्रभु नारायण। एनु अधिक अन्य ग्रंथे कि प्रयोजन ए जगते। एनु ए भागवत जेहि श्रवण मात्र भक्ति होई। ए भागवतर महिमा के चिंती पारे गुण सीमा। सकल शास्त्र फल एहि श्री भागवत नाम जेहि। सकल वेद होई वृक्षे फल फलिले अंतरिक्षे। केते हैं दिने पाची तले वृक्षु पढ़िले वायु बले। सुख धाइले ताहा देखी पक्षींक संगत उपेक्षी। तो से अधरे क्षत कला भितरे सुरंग दिसिला। तहु गलिला रस सार कियबा देवा पटांतर। अमृत निंदे साधुपणे सुजने पर अनुक्षणे। आनंदे कर सुधा पान जेणे पाइब दिव्य ज्ञान। ए रस चारि वेद मूल निगम वृक्ष रहे फल। पीब जीवन अंत जाए जेबे बंचिब माया मोहे। से जो फल खाइले जेमिति भितरु मिठा सेमिति बही की पढ़िले ए माया मोहरे बंची थिबा पर्यंत सेमती मिठा फल पाइबु से कथा कहूँ। एबे हो शुण सावधाने हरिचरित शुद्ध मने। सर्वदेवंक रम्य स्थान नामता नैमिषारण्य। कलिर आगमन देखी मुनि स्थान उपलक्षी। शौनक आदि मुनि गणे मिलिले नैमिषारण्ये। कली कलु से भय करी मुनिए एकांते बिचारी। हेटु कलीर खराब कलीर तो खराब काम ना ताकू भय करिकी सेठु
ମୁନିମାନେ କ'ଣ ଏକାନ୍ତ ବିଚାରି, ସେଇଠୁ ସେମାନେ ସବୁ ବିଚାର କଲେ। ସଂକଳ୍ପ କରି ଏକ ତୁଲେ ମହାସୁ ଯଜ୍ଞ ଆରମ୍ଭିଲେ। ସେଇଠୁ ଏସବୁ ଜିନିଷରେ ଆଲୋଚନା କରି ସେଇଠୁ ଗୋଟେ ଯଜ୍ଞଟେ ଆରମ୍ଭ କଲେ। ହଁ, ଦେବତାମାନେ ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସେଇଠୁ ସେ ଶୁଭ ଫଳ ପାଇବା ପାଇଁ ଯଜ୍ଞ ମାଧ୍ୟମରେ ସେଇଠୁ କ'ଣ ଋଷିମାନେ ସେଇଠୁ ଯଜ୍ଞ କଲେ। ସକଳେ ମିଳି ପ୍ରାତ କାଳେ କର୍ମ ସମ୍ପାଦିନ ନଳେ। ସେଇଠୁ ସବୁ ପ୍ରାତ କାଳରେ ସବୁ କର୍ମ ସମ୍ପାଦନ କରି ସାରିକି ସେଇଠୁ ସୁତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବରି। ସେଇଠୁ ସୁତ ମୁନିଙ୍କୁ ପୂଜା କରିସାରିଲା ପରେ ସେଇଠୁ ସମସ୍ତେ ବସିଲେ। ସକଳ ମୁନି ଶୁଦ୍ଧ ମନେ ପୂଜିଲେ ପୁଛିଲେ ଅମୃତ ବଚନେ। ସେଇଠୁ ମୁନିଙ୍କ ପାଖରେ ସେଇଠୁ ଅମୃତ ବଚନ କୁହାହେଲା। ସେଇଠୁ ମୁନି କହିଲେ ଏମାନେ ଶୁଣିବେ। ଋଷୟ ଉଚ୍ଚ ହେ ସୁତ ଶୁଣ ସାବଧାନେ ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦବିଦଙ୍କ ମଧ୍ୟ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପୋନିଷ୍ଠ। ସବୁ ମୁନିମାନଙ୍କ ଭିତରେ ଯେଉଁ ବ୍ୟାସ ମୁନି ଯେ ସେ ତପନିଷ୍ଠ ପୁରା। ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ତାଙ୍କ ଶିଷ୍ୟ ହେଉଛନ୍ତି କିଏ? ଋଷି ଉଚୁ ହେଲେ ତାଙ୍କ ଶିଷ୍ୟ। ପୂର୍ବେ ଯେ ଥିଲେ ବହୁ ମୁନି ତାଙ୍କ ବଚନ ଅଛୁ ଶୁଣି। ପୂର୍ବରୁ ଯେଉଁ ମୁନିମାନେ ବି ଥିଲେ ସେଇଠୁ ତାଙ୍କ ବଚନ ବି ଆମେ ଶୁଣୁ। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି। ସକଳ ଶାସ୍ତ୍ର ସେଇଠୁ ବେଦ ପୁରାଣ ଯେତେ ସବୁ କହିଛନ୍ତି ସେ ପୂର୍ବରୁ ବି ଶୁଣିଛନ୍ତି, ସେ କଥା ସେ କହୁଛନ୍ତି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ସେଠୁ ବ୍ୟାସଦେବ ହେଉଛନ୍ତି ସକଳ ଶାସ୍ତ୍ରରେ ଜ୍ଞାନୀ ବୋଲି ସେଇ କଥାକୁ ସେମାନେ ସବୁ କହୁଛନ୍ତି। ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କହେ। ସେଠୁ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରି ଜଣେ ଶିକ୍ଷକ କ'ଣ ସବୁ କଥା ଶିଖେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ବ୍ୟାସଦେବ ଯେଉଁ ଶିକ୍ଷା ଅର୍ଜନ କରିଛନ୍ତି ସେଇଠୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି। ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ। ଏଇଟା ସବୁ କାମରେ ଲାଗିବ, କେମିତି ଜୀବ ଏଠୁ ମୁକ୍ତି ପାଇବ ସେ ବିଷୟରେ ସେ କହୁଛନ୍ତି। ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭକୁ ଯେବେ ଦୟା। ଯଦି ବିଷ୍ଣୁଙ୍କ ମାୟା ତୁଟିଯିବ କହ ଆମ୍ଭକୁ ଯେବେ ଦୟା। ସେଠୁ ଦୟା କରିକି ଆମକୁ କୁହ କେମିତି ଆମେ ବିଷ୍ଣୁଙ୍କ ସାଙ୍ଗରେ ଆମେ ଭାବ ଲଗାଇ ପାରିବା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ। ଏ କଳି ଯୁଗରେ ଯେତେ ସବୁ ପ୍ରାଣୀ ଅଛନ୍ତି ତାଙ୍କ ସବୁ ଅଳ୍ପ ଆୟୁଷ। ସ୍ୱଭାବେ ମନ୍ଦମତି ହୁଅନ୍ତି ପ୍ରାଣୀଙ୍କି ଉପଦ୍ରବ ଚିନ୍ତି। ସେଟା ସ୍ୱଭାବରେ ସେମାନେ କ'ଣ ମନ୍ଦ ବୁଦ୍ଧି ହୋଇଥାନ୍ତି, ମାନେ କମ୍ ବୁଦ୍ଧି। ଯୁଗ ବ୍ୟବହାରେ ପରିମାଣୀ ସକଳ ଧର୍ମ ତୁମ୍ଭେ ଜାଣି। ଯେ ଧର୍ମ ଶୁଭ ତୁମ୍ଭ ମତେ ସାର ଉଦ୍ଧାରି ଦୃଢ଼ ଚିତେ। କହ ସଂସାରେ ପ୍ରାଣୀଙ୍କର ଯେ ମନ୍ତେ ମାୟାରୁ ନିସ୍ତାର। ସଂସାରରେ ପ୍ରାଣୀମାନେ କେମିତି ମାୟାରୁ ନିସ୍ତାର ହେବେ ସେ ବିଷୟରେ ସେ କହିବେ। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି। ସେ ଏମିତି ପୁଣି ହରି ପ୍ରସନ୍ନ ହେବେ ସେଇଠୁ ଆତ୍ମାକୁ ଉଦ୍ଧାର କରିବେ। କେଉଁ କାମ କଲେ ସେଇଠୁ ସେ କହୁଛନ୍ତି। ତୁମ୍ଭେ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହି ତଳେ। ସେଇଠୁ ତୁମେ ତୁମ ଯୋଗ ବଳରେ କ'ଣ ସେଇ ମହି ତଳେ ଆମକୁ ସେ ଶିକ୍ଷା ପ୍ରଦାନ କର। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ। କି କେଉଁ ପ୍ରୟୋଜନ ପାଇଁ କେଉଁ କାମ ପାଇଁ ହେ ଜଗନ୍ନାଥ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେ କହୁଛନ୍ତି ଯେ ଦେବକୀ ଉଦରରେ ଯେଉଁ ଆସିଥିଲେ ନାରାୟଣ, କି ପ୍ରୟୋଜନ କି କାମ ଥିଲା ତାଙ୍କର। ସେ ହେତୁ କହ ଶୁଦ୍ଧ ଚିତ୍ତେ। ସେଠୁ ଶୁଦ୍ଧ ଚିତ୍ତରେ କୁହ ଆମ୍ଭେ ପଚାରୁ ଜନହିତେ। ସେଠୁ ଲୋକମାନଙ୍କର ଜନହିତେ ଲୋକମାନଙ୍କର ହିତ ପାଇଁ ଆମେ ପଚାରୁଛୁ, ଆମକୁ କୁହ। ମାନେ ନାରାୟଣ କାହିଁକି ଅବତାର ନେଇଛନ୍ତି।
ସେଠୁ ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର। ସଂସାରରେ ମଙ୍ଗଳ ପାଇଁ ସେ କ'ଣ ଅବତାର ଗ୍ରହଣ କରନ୍ତି। ଜଗତ ତାରେ ସେ ଚରିତ ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଜଗତରେ ତାଙ୍କ ଚରିତ୍ର ବର୍ଣ୍ଣନା କରିବା ପାଇଁ ତୁମେ ହିଁ କେବଳ ସମର୍ଥ, ତେଣୁକରି ଆମକୁ କୁହ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। ଘୋର ସଂସାରରେ ପ୍ରାଣୀ ପଡ଼ିକି ଆତ୍ମା ନିସ୍ତାର ପାଇଁ ପଥ ଖୋଜୁଛି। ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାନ୍ତି ଭଲେ। ଯାହାର ନାମ ଉଚ୍ଚାରଣ କଲେ ସଂସାରରୁ ମୁକ୍ତି ମିଳିଯାଇଥାଏ। ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ। ଯାହାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଯାହାର ଚରଣକୁ ଆଶ୍ରୟ କରି ସମସ୍ତେ ବ୍ରହ୍ମଚାରୀ ହୁଅନ୍ତି ବା ପବିତ୍ର ହୁଅନ୍ତି। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ। ଗଙ୍ଗାରେ ଯେମିତି ସ୍ନାନ କଲେ ସବୁ ଶୁଦ୍ଧ ହୋଇଯାଆନ୍ତି, ସେମିତି ଏଇ ଭକ୍ତି ରସ ଦ୍ୱାରା ଆତ୍ମା ଶୁଦ୍ଧ ହୋଇଯାଏ। ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ। କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। କେଉଁଠି କଳି କଳୁଷ କେଉଁଠି କଳି ହୁଏ ନାହିଁ କି ଖରାପ କାର୍ଯ୍ୟ ହୁଏ ନାହିଁ ଭଗବାନଙ୍କ ନାମ ଡାକିଲେ। ଯା ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ। ଯାହାର ଯଶ ମାନେ ଯାହାର ନାମ ଗାନ କରି ମୁନିମାନେ ଖୁସିରେ ଥାଆନ୍ତି। ଯେହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତାରେ। ସେଠୁ ଲୀଳା କରିଥାନ୍ତି ନା, ଲୀଳା କରିବା ପାଇଁ କ'ଣ ସେ ସ୍ୱର୍ଗରୁ ଅବତରଣ କରନ୍ତି। କିଏ? ହରି। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ସେଠୁ ବିଶ୍ୱର ଉତ୍ପତ୍ତି କରେ, ପୁଣି ତାକୁ କେମିତି ନାଶ କରିବ, ସେଠୁ କି ରୂପେ କରେ ତା ପ୍ରକାଶ। କେଉଁ ପ୍ରକାଶରେ କରିବ ସେଠୁ ସିଏ ଜାଣନ୍ତି। ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ। ଭଗବାନ ତ 10 ଅବତାର ନେଇଥିଲେ, ସେଠୁ ଫାଷ୍ଟ ରୂପଟା କ'ଣ ତାଙ୍କର ମତ୍ସ୍ୟ ଅବତାର ବି ଧରିଛନ୍ତି। ସେ କଥା ସେ କହୁଛନ୍ତି। ଆତ୍ମାର ଯୋଗ ମାୟା ବଳେ ବିହରେ ଅବନି ମଣ୍ଡଳେ। ଆତ୍ମାର ଯୋଗ ମାୟା ବଳେ ସେଠୁ ବିହରେ ଅବନି ମଣ୍ଡଳେ। ସେଠୁ ବିହାର କରେ ଏଇ ପୃଥିବୀରେ। ସେ ହରି ସ୍ୱଚ୍ଛ ଶୁଭ କଥା କହ ହେ ସୁତ ଧର୍ମ ଜ୍ଞାତା। ସେଇ ହରିଙ୍କର ସ୍ୱଚ୍ଛ ଶୁଭ କଥା ଗୁଡ଼ିକ ହେ ଧର୍ମଜ୍ଞାତା ଆମକୁ କୁହ। ସେଠୁ ସେ କହୁଛନ୍ତି କିଏ? ଯେଉଁ ସେ ଋଷିଙ୍କି କହୁଛନ୍ତି ତାଙ୍କ ସନ୍ନ୍ୟାସୀମାନେ କିମ୍ବା ତାଙ୍କ ଯେଉଁ ଭକ୍ତି ଶିଷ୍ୟମାନେ। ସେଠୁ ତାର ମହିମା ଶୁଣି ନିତେ ତୋଷ ନ ଲଭୁ ଆମ୍ଭେ ଚିତେ। ତା ମହିମା ଶୁଣି ସବୁଦିନ ତା ମହିମା ଶୁଣି ଆମେ ସେଠୁ କ'ଣ ହେବ? ଆମ ତୋଷ ନ ଲଭୁ ଆମ୍ଭେ ଚିତେ। ସେଠୁ ଆମ ଆତ୍ମା ତୃପ୍ତି ହଉ। ଜିହ୍ୱା ଯେ ସନେ ସୁଧା ରସ ପିବନ୍ତେ ନୁହ ଇ ସନ୍ତୋଷ। ଜିଭ ଯେମିତି ମିଠା ଜିନିଷ ଖାଇନେ ତାକୁ ଆହୁରି ମିଠା ଖାଇବା ପାଇଁ ଇଚ୍ଛା ହେବ। କେବେ ମିଠା ଜିନିଷ ଖାଇନେ କହିବାନି କି ଯେ ସେତିକି ମିଠା ଥାଉ। ଯେତେ ଅଧିକ ମିଠା ଖାଇବା ସେତେ ଅଧିକ ମିଠା ଲାଗିବ। ସେମିତି ତାହେଲେ ସେମିତି ଯେତେ ଅଧିକ ଜିନିଷ ଜାଣିବା। ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି। କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି। ସେ ଅନନ୍ତ ରୂପ ସେଇ ହରିଙ୍କ ବିଷୟରେ କର୍ମ ବିଷୟରେ ଆମକୁ କୁହ। ସେଠୁ ସେ କହୁଛନ୍ତି। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। କଳିର ଆଗମନ ଆମେ ଦେଖିଲୁଣି, ସବୁ ଜିନିଷ ଉପେକ୍ଷା କରିକି ଆମକୁ ଭଗବାନଙ୍କର ଚରିତ୍ର ଉପରେ ଆଲୋଚନା କର ବୋଲି ସେମାନେ କହୁଛନ୍ତି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁ ମାୟା ଭୋମୁନି ତୁମ୍ଭେ କର ଦୟା। କୃଷ୍ଣଙ୍କର କଥା ଶୁଣିକି ଆମେ ନିଜକୁ ଧନ୍ୟ ମନେ କରିବୁ, ଆମକୁ କୁହ। ସେଠୁ ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ। ପୂର୍ବଜନ୍ମର ପୁଣ୍ୟ ଫଳ ଥିଲା ବୋଲି ତୁମ ସାଙ୍ଗରେ ଦେଖା ହେଲା, ଭଗବାନଙ୍କ କଥା ଶୁଣିବାକୁ ଆମର ଇଚ୍ଛା ହେଲା। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଗୋଟେ ଭୟଙ୍କର କଳି କାଳରେ ଆମେ କ'ଣ ଭବ ଜଳରେ ଅଛନ୍ତି, ମାୟାରେ ଅଛନ୍ତି। ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେନେ କର୍ଣ୍ଣଧାର। ଏଇ ଯେଉଁ ଆମର ସଂସାର ସାଗରରୁ ପାରିକର ବୋଲି ସେ କହୁଛନ୍ତି। ବୋଇତେ ଯେନେ କର୍ଣ୍ଣଧାର, ଯେମିତି ବୋଇତରେ ନାଉରିଆଟେ ହେଇ ଯେମିତି ବୋଇତକୁ ଗୋଟେ ଠିକ୍ କୂଳରେ ଲଗାଏ, ତୁମେ ଆମକୁ ସେମିତି ଏଇସବୁ ମିଠା କଥା ଭଗବାନଙ୍କର ରସ ଶୁଣେଇ ଆମକୁ ଏଇ ଜନ୍ମରୁ ମୁକ୍ତି ଦିଅ ହେଲା।
तापर जेहरी ब्राह्मण बश्चल सर्वदेवଙ୍କ आदि मूल से ब्राह्मण बश्चल सर्वदेवଙ୍କର आदि मूल से सबकिछि कवच जेहु धर्म अंगे सुखे बिहरे नाना रंगे कଳି आगमे भगवान गमिले आपणा भुवन कଳିर आगमନରେ भगवान ସେଠୁ କ'ଣ ତାଙ୍କ ଭୁବନରେ ରହିଲେ ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ ଶୌନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ ସେଠୁ ଶୌନକ ମୁନିଙ୍କ ଆଗରେ ସେଠୁ ପ୍ରଶ୍ନ କଲେ ସମସ୍ତେ ଜଣେ ଜଣେ ହିଁ ପ୍ରଶ୍ନ କଲେ ନିର୍ମଳ ବିଷ୍ଣୁଙ୍କ ଚରିତ କୃଷ୍ଣ ବିଷୟ ଭାଗବତ ବିଷ୍ଣୁଙ୍କ ଚରିତ୍ର ନିର୍ମଳ କୃଷ୍ଣ ଚରିତ ଭାଗବତ ବିଷୟରେ କହିଲେ ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ ସମସ୍ତ ଜନର ହିତ ପାଇଁ ଜଗନ୍ନାଥ ଦାସ ଲେଖିବେ ୟା ପର ଅଧ୍ୟାୟରେ କହିବେ ओं इति श्रीमद्भगवते महापुराणे पारमहंस्यां संहितायां